ଗୋଷ୍ଠୀ ହେଇଥିଲା ଆପଣ ଜାଣିଥିବେ ଆଜ୍ଞା ବିଭିନ୍ନ ସମ୍ବାଦପତ୍ର ଟିଭିରେ ପ୍ରକାଶ ହେଲା ଚିଫ୍ ସେକ୍ରେଟାରୀ ତାଙ୍କୁ ବ୍ରିଫ୍ କରିଥିଲେ କହିଲେ ଯେ ଏଥର ଏବଂ କହି ତ ଦେଲେ ସେ କିନ୍ତୁ ସବୁଠୁ ବଡ ବିଡମ୍ବନା ଆଉ ଦୁର୍ଭାଗ୍ୟର ବିଷୟ ଯେଉଁ ପ୍ରସଙ୍ଗ ଦୁଇ ଦିନ ତଳେ ଜିଲ୍ଲାପାଳ ବରଗଡ଼ରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ମିଟିଂ ହେଇଥିଲା ସବୁ ବିଧାୟକ ସାଂସଦମାନଙ୍କୁ ଡିଷ୍ଟ୍ରିକ୍ଟ ଲେବୁଲ କମିଟିର ସେଥିରେ ଚାଷୀମାନେ ପ୍ରଶ୍ନ କଲେ ଜିଲ୍ଲାପାଳଙ୍କୁ କହିଲେ ଯେ ଆଜ୍ଞା କେତେ କେବେ ଧାନ ମଣ୍ଡି ଖୋଲିବ କେବେଠୁ ଆରମ୍ଭ ହବ ଜିଲ୍ଲାପାଳ ପ୍ରକାଶ କଲେ ଯେ ମୋ ହାତରେ କିଛି ନାହିଁ ଛୋଟ ଧାନ ଏବଂ ଯେ ଟୋକନରେ ସରକାର ଧାନ କେବେ ଅନେକ ଚାଷୀ ଧାନ ବିକିବାର ଟାଇମ ବି ଲେଖିକି ଦେଇଛନ୍ତି କିନ୍ତୁ ମଣ୍ଡି ନେଇ କୋଉଠି ବିକିବେ ଏବଂ ଆପଣ 1200-1300 ଟଙ୍କାରେ ଏବେ ପୁରା ବ୍ୟାପକ ମାତ୍ରାରେ ଯୋଉ ଛୋଟ ଧାନ ହେଇଛି ଯେ ଚାଷୀ ତ ଘରେ ଜାଗା ନାହିଁ ଚାଷୀ ପାଖରେ ଧାନ ରଖିବ କୋଉଠି ଏବଂ ସେ ଯୋଉ ଋଣ କରିଛି ବିଭିନ୍ନ ସାର ଫାର ବିଭିନ୍ନ କଥା ଶୁଣିବାର ଅଛି ତ ସେଥିପାଇଁ 1200-1300-1400 ଯେତେ ବି ମଧ୍ୟସ୍ଥୀ ମାନେ ବ୍ୟବସାୟୀ ମାନେ ଦେଲେ ସେ ଧାନ ବିକ୍ରି ଆରମ୍ଭ ହେଇଗଲାଣି ଏବଂ ସବୁଥିରୁ ବଡ ଲୁଟ୍ର ପ୍ରକ୍ରିୟା ଆରମ୍ଭ ହେଇଗଲାଣି ପରେ ତ ପୁଣି ମଣ୍ଡିରେ ଲୁଟ୍ ଚାଲିବ ଅନ୍ୟ ଜାଗାରେ ଲୁଟ୍ ଚାଲିବ କୋଟି କୋଟି ଟଙ୍କା ଲୁଟ୍ କାରବାର ହେବ କିନ୍ତୁ ଏବେ ସିଧାସଳଖ ଚାଷୀ ସର୍ବସ୍ୱାନ ସଭାକୁ ବସିଲାଣି ମଣ୍ଡି ନାହିଁ ହାହାକାର ବସିଛି ଚାଷୀଙ୍କ ଭିତରେ ଯେ ମଣ୍ଡି କେବେ ଖୋଲିବ ବଡ ଜିଲ୍ଲା ପିଡି ପ୍ରୋକ୍ୟୁରମେଣ୍ଟ କମିଟିରେ ଜିଲ୍ଲାପାଳ ସହ ଜିଲ୍ଲାପାଳ ଦାୟିତ୍ୱ ଦେଇପାରୁନାହାନ୍ତି ଗୋଟେ ଜିଲ୍ଲାର ମୁଖ୍ୟ ଅଛି ଜାଣିବା କଥା ତାଙ୍କର ମଣ୍ଡି ନହେଲେ ତ ନିୟମ ହିସାବରେ ସବୁଦିନ ମଣ୍ଡି ଖୋଲା ଅଛି ସରକାର କହୁଛନ୍ତି ମଣ୍ଡି ସବୁଦିନ ଖୋଲା ଅଛି ସରକାର ତ ଯେତେବେଳେ ମନ୍ତ୍ରୀ ତାଙ୍କୁ ଉତ୍ତର ମାଗୁଛନ୍ତି ବିରୋଧୀ ଦଳ ମାନେ ସିଏ ସବୁବେଳେ ମନ୍ତ୍ରୀ ଉତ୍ତର ରଖୁଛନ୍ତି ଯେ ଆମେ ଚାଷୀଙ୍କ ପାଇଁ ସବୁବେଳେ ସତର୍କ ଅଛୁ ସଜାଗ ଅଛୁ ଚାଷୀଙ୍କ ବିକାଶ ପାଇଁ କାମ କରୁଛୁ ଏବଂ ଠିକ୍ ସମୟରେ ମଣ୍ଡି ଖୋଲୁଛୁ ଆଉ ଟାର୍ଗେଟରୁ ଅଧିକ ଧାନ ବି କିଣୁଛୁ ଏଭଳି ବୟାନବାଜି ବି ରଖୁଛନ୍ତି ମନ୍ତ୍ରୀ ସବୁବେଳେ ସେ କଥା ତାହେଲେ ଭୁଲ କି ଆଜ୍ଞା ଭାରତବର୍ଷରେ କୋଉଠି ନାହିଁ ଓଡିଶାରେ ଆମେ ଲାଗୁ କରୁଛେ ଆମେ ଧାନ ବିକିବା ପାଇଁ ଆଉ ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ ଯେତେ ମିଲ୍ ମାଲିକ ମାନେ ଅଛନ୍ତି ଗୋଟିଏ 1500-2000 ଟୋକନ ତାଙ୍କ ପାଖକୁ ଚାଲିଗଲା କଥା ଆମେ ଯୋଉଟା କହୁଛୁ 8 କେଜି 10 କେଜି ଯୋଉ କୋଟିନି ଛଟିନିର ପଇସା ବିଜୁ ଜନତା ଦଳର ଦଳୀୟ ପାଣ୍ଠିକୁ ଯୋଉ ଦଉଛି କଥା ଆମେ ବାରମ୍ବାର କହୁଛୁ ଏଇଟା ମଧୁଚନ୍ଦ୍ରିକା ସରକାର ସହ ଏମାନଙ୍କର ଅଛି ଆପଣଙ୍କ ଚାଷୀଠୁ ଧାନ ଏବେଠୁ ବିଲର ମାନେ ନେଇଗଲେଣି ବିକିବେ କେମିତି ସେମାନେ ଟୋକନ କ୍ୟାରି କରିଛନ୍ତି 2000-2500 ତାଙ୍କ ପାଖରେ ଅଛି ଟୋକନ ତାହେଲେ ମିଲରଙ୍କ ପାଖରେ ଅଛି ଆଜ୍ଞା ଟୋକନ କଳାବଜାରୀ ହଉଛି ଆପଣ ଏଇ ଅଭିଯୋଗ ଆଣୁଛନ୍ତି ଏକଦମ ଟୋକନ ମିଲର ମାନଙ୍କ ପାଖରେ ଏବେ ବି ଗଚ୍ଛିତ ହେଇକି ସାରିଲାଣି ଧାନ ସେମାନେ ବାହାରୁ କିଣିବେ 1200 ଟଙ୍କାରେ ଏବଂ ସରକାରକୁ ବିକିବେ ଆପଣ ସର୍ବନିମ୍ନ ସହାୟକ ମୂଲ୍ୟ ଯୋଉଟା କେନ୍ଦ୍ର ପଇସା ଦଉଛି ମୋଦି ସରକାର ପ୍ରତି କ୍ୱିଣ୍ଟାଲ ମିଲର ମାନେ ପାଇବେ 500-600 ଟଙ୍କାର ଲାଭ ପାଇବେ ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।